चासी आंदोलन समाधान पर सरकार और चासी प्रतिनिधि को नहीं कमिटी गठन करने को निर्देश देले सुप्रीम कोर्ट कहले राष्ट्रीय प्रसंग होइतिबारु सहमति भित्तिरे समाधान हेबा जरूरी। नुआ मेडिकल कॉलेज खोलिबा ने कैबिनेट रे निष्पत्ति परे आरंभ हेला श्रेय राजनीति। बीजेपी कहला 60% अर्थ देउछि केन्द्र राज्य देउछि 40। बीजेडी कहला संघीय व्यवस्था रे अर्थ देबा केन्द्रर काम। प्रधानमंत्री आवास योजना संपर्क में मोदी को चिठी लिखिले नवीन चौधरी। फनी प्रभावित जिले में 7,87,000 क्षतिग्रस्त घर चिह्नट। क्षतिग्रस्त को प्रधानमंत्री आवास योजना में सामिल करने को चिठी। योग्य हिताधिकारी को जियो टैग द्वारा चिह्नट दावी। कटक पुणि नकली कारखाना ठाब। जगतपुर में चढ़ाऊ कर विपुल परिमाण नकली गुटखा जबत कला कमिश्नरेट पुलिस। नामी दामी ब्रांड नारे बजार को छड़ा जाउथला नकली गुटखा। नयागढ़ परी हत्या मामला हाईकोर्ट में स्टाटस रिपोर्ट दाखल कला क्राइम ब्रांच एसआईटी। तदंतर अग्रगति नहीं सत्यपाठ दाखल आसंता 24 रे परवर्ती सुनानी। दबिला निर्माणाधीन ब्रिज त्रुटिगत सेंट्रिंग जोगु दबिगला संबलपुर जुजुमरा लांग बहाल मध्य निर्माणाधीन थिबा ब्रिज गाँ लोकों विरोध। पूर्त अधिकारी उपस्थिति में खोलागला सेंट्रिंग। विजिलेंस जालरे प्रधान शिक्षक बरगड़ गंठीपाली हाईस्कल प्रधान शिक्षक प्रमोद पाणिग्राही बरगड़ और सोनपुर बासभवन में चली रेड। आय बहिर्भूत संपत्ति ठूल अभियोग एककालीन तीनोटी स्थान में चढ़ाऊ। आरंभ करिबा एक ताजा खबर। 21 दिन धरी दिल्ली सीमार चासी आंदोलन जोरदार चलता बेले आज एने सुप्रीम कोर्ट में शुणी हुई। कोर्ट कहते ए समस्या तुरंत समाधान होगा दरकार। ए पैनल गठन आसंता एने सुप्रीम कोर्ट निष्पत्ति ने एक बड़ राष्ट्रीय प्रसंग होइतिबारु सहमति भितर समाधान होगा जरूरी। चासी आंदोलन समाधान पर सरकार और चासी प्रतिनिधि को नहीं कमिटी गठन करने को निर्देश देते सुप्रीम कोर्ट। तबे सुप्रीम कोर्ट को पक्षरु ए कमिटी गठन करा जिवो। कमिटी सबु दिग को आखिरे रखी समाधान रो रास्ता बाहर करिवो बोली आशा प्रकाश करिछथि। देशव्यापी चासी संगठन प्रतिनिधि को कमिटी रे शामिल करबा को सुप्रीम कोर्ट निर्देश देछथि। या सह पक्ष रखा को चासी संगठन को मध्य सुप्रीम कोर्ट नोटिस करिछथि। चासी आंदोलन को नहीं सुप्रीम कोर्ट रे तीनोटी मामला दायर होइछि। गोटी आवेदन रे आंदोलन बंद करने को सुप्रीम कोर्ट निर्देश देवा को अनुरोध करा जायछि। यह आवेदन में कहुई आंदोलन द्वारा कोरोना संक्रमण बढ़िबा संभावना अच्छी। जरूरी कालीन सेवा बाधाप्राप्त होने एक आवेदन में कृषकों दावी उपरे विचार करने को कोर्ट नजर दिंतु बोली अनुरोध करा जायथिला। गत 21 दिन हेब नुआ कृषि आईन प्रत्याहार नहीं चासी माने दिल्ली सीमार आंदोलन करुछन्ते। अधिक आलोचना पाई चीफ ऑफ नेशनल ब्यूरो स्मृतिरंजन बेहरा आम सहित फोनलाइन जगे जोड़ी। स्मृतिरंजन बड़ कथा सुप्रीम कोर्ट में शुणी रही सहमति भित्तिर समाधान बाहर करने सुप्रीम कोर्ट। सुप्रीम कोर्ट को गोटे आज जो शुणा हुई कृषक नेता मैंने स्वागत कर सब बड़ महत्वपूर्ण सूचना जे कृषक नेता मैंने स्वागत कर आज सुप्रीम कोर्ट को मनोभाव जमी रही है कृषक आंदोलन प्रति स्वागत कर सुप्रीम कोर्ट को ऊपर आम भरोसा रही आसंता का कृषक नेता मान अभोग सुप्रीम कोर्ट शुणे। तेज ता पूर्व आज 5टा समय सिंघुरे कृषक नेता मान बैठक रही आज जो भाव में सुप्रीम कोर्ट में शुणी होती है आसंता का शुणी कृषक नेता मान पक्ष क्यों प्रसंग किभली भाव में उपस्थापन होमती उपस्थापन हो सब पॉइंट गुड़िक कौन रहिबो एवं जो कृषक कमिटी गठन पर सुप्रीम कोर्ट कृषक और सरकार मध्य कमिटी गठन पर सुप्रीम कोर्ट से कौन पदक्षेप निया से कमिटी किए किए रही है एक महत्वपूर्ण बैठक आज संध्या 5टा समय सिंघु बॉर्डर में अनुषित हम कृषक नेता मान जो 40 जन नेता जाती विज्ञान भवन जाती सरकार सहित आलोचना करती गत 2 सप्ताह धरिकी आलोचना बंद हो पड़ी तेनाली परिस्थिति में यही 5टा समय बैठक और आसंता का सुप्रीम कोर्ट के हियरिंग दुईटा को गुरुत्व गुरुत्व रखुची कारण गोटे पटे दिल्लीर सीमांत अशांत परिवेश सृष्टि एवं कृषकों आंदोलनकारी संख्या बढ़ुची एवं असुविधा बढ़ुची एवं मृत्यु संख्या बढ़ुची एवं दिल्लीर जो हाड़भंगा शीत एवं खोला आकाश तले हजार हजार संख्य में स्त्री लोक छोट छोट पिला एवं कृषक मैंने पड़ रही अनेक वृद्ध अच्छा गोटे पटे आर्थिक अवरोध सेपटे कृषक मान जो असुविधा तेणु यही बिल रो एक शांतिपूर्ण समाधान ये जो आंदोलन शांतिपूर्ण समाधान बिल रहिबो ना संशोधन हबो
ताकु नेकि जो कमिटी रे बैठक रे आलोचना करिकि शांतिपूर्ण भाबर समाधान करिया पई सुप्रीम कोर्ट आगे आछन्ति एवं एहाको कृषक नेता माने स्वागत करूछन्ति। धन्यवाद दास स्मृति रंजन, बहुत बहुत धन्यवाद आलोचना पई। कृषक आंदोलन जो देशर अर्थनीति प्रभावित होणिज्य और शिल्प संस्था आसोचाम आसोचाम्र कहवा अनुसार आंदोलन जो देशर अर्थनीति गभीर प्रभावित होती दिनक प्राय 3500 कोटी क्षति हो कृषकों आंदोलन प्राय 3 सप्ताह है चली एक दिन में 75,000 कोटी टंकार क्षति सहवाक पड़ा कृषि आईन नहीं आंदोलन चली परिस्थिति सृष्टि कटक्रे पुणी नकली कारखाना ठाब जगतपुर स्थित उमाशंकर भवन में चढ़ाऊ कर विपुल परिमाण नकली गुटखा जबत करी पुलिस विभिन्न नामीदामी ब्रांड ना गुटखा तैयारी करा बजार को छड़ा जाता एने कमिश्नरेट पुलिस और जोन एसीपी खबर पाई चढ़ाऊ करने विपुल परिमाण गुटखा को जबत करस पैकिंग में व्यवहृत हो समस्त प्रकार जंत्रांश को कमिश्नरेट पुलिस जबत कर जगतपुर जो गोलई छक रही मुख्य गोलई छक ये गोटे घरे दीर्घ दिन चली था जो नकली जोरदा कारबार आप देखुं सीधा सड़क चित्र जे जहाँ कहुच्चे कि दिन व्यवधान पर पुणी कटक सहर आउ एक नकली जोरदा कंपनी उपर आज पुलिस चढ़ाउ कर जगतपुर आईआईसी एवं एसीपी नेतृत्व में गोटे टीम बर्तमान समय घर चढ़ाउ करी विपुल परिमाण जोरदा को बर्तमान समय जबत कर देखिं चित्र जोरदा या सहित विभिन्न कंपानी पान मसला रही जहाँ प्रतिदिन लोक मैंने खाऊंट निश्चित भाव यह कौटना कौटी नकली करा जाए बजार को छड़ा जाऊला और लोक यह व्यवहार करुते कि आपने देखू जहाँ जिते प्रकार पान मसला और जर्दा बजार को आसूसी जर्दा कितु संपूर्ण भाव भिन्न रही कारण नकली करा जाए छड़ा जाऊला अगर विभिन्न प्रकार केमिकाल रही है ये मिशा जाऊला आप देखुं ये हूँ जो केमिकाल जो थे कि यही केमिकाल मिशा जाऊला ये जर्दा उपर मिशा जाऊला और यह पैकेजिंग करके बर्तमान समय मार्केट को छड़ा देखुं ये रही गोकुल जो पान मसला रही जर्दा रही मार्केट को जो नकली करके छड़ा जाऊला और विपुल संख्यार आधे जो केमिकाल रही सब कुछ मिश्रण कराला जहाँ कहूँ पुलिस सूत्र जहाँ सूचना मिली दीर्घ दिन कारबार हो कटक सहर सहित अगर सहर को नकली जर्दार विभिन्न जिनस सब कारबार कर मार्केट को छड़ा जाऊँ निश्चित भाव कौटना कौटी ये लोक मैंने जिते बहुत व्यवहार करुँचे देखुं ये हूँ कंपाउंड 160 हिमामी अरोमेटिक्स कंपानी ये हूँ एक नकली मसला जहाँ को विपुल परिमाण में जबत कर पुलिस और सीधा सड़क आम प्रतिक्रिया ना आम सहित अच्छा एसीपी अमरेन्द्र पंडा सर आपको स्वागत करुँचे जाना चाहिए सर ए कारबार यू के दिन है चलुला पूर्व कटक सहर में विपुल परिमाण घी जबत करने आज जर्दा कंपानी पर चढ़ाऊ करके विपुल परिमाण जबत कराए सर केमती चलुला कारबार आमर एक्चुअली कटक कमिशनरेट रहा हूँ 17 रेड आमर सीपी साहब डीसीपी साहब क्लीयर निर्देश अच्छी जो नकली और अपमिश्रित कारखाना चलुची यूनिट चलुची से तीक्ष्ण दृष्टि रखी तमें तत्ण चढ़ऊ करुचु आज से ही आधार में आईआईसी जगतपुर गोटे खबर पाइले जर एरिया गोटे नकली जर्दा आ गुटका कारखाना चलती बोलिक जबत चढ़ऊ कलु चढ़ऊ कला देख लू ये कारखाना जी चलाउला जो यूनिट जी चलाउला कौन कागजपत्र ना ट्रेड लाइसेंस ना एफएसआर सर्टिफिकेट किसी ना कि जो जिनस करुले आधे एट संपूर्ण ब्यान प्रडक्ट गुड़ा जर्दा जिनसटा गुटकाटा गुटा ब्यान प्रडक्ट कारण ये निकोटिन आधे से बेसी कनसर्ण जिनस हूँ आधे से मैंने गोटे मोदक या करुले जो मोदक या बिक्री होता जो मानने भांग तापर अफिम एवं अन्यान्य जिनस सी आधे मिसेक या करुले बोधे तेणु यही जो जिनस मार्केट में बिक्री है प्रभु निशा जिनस गुड़ाक लोक मैंने खाइले निशा होटा सी कौन जे आखपाख एरिया पान दोकान फान दोकान अन्य दोकानी मानक सी सप्लाय करुला बोलिक तेनाली विपुल परिमाण में आम जबत करूँ तेणु एगुड़ाक सबुजाक ब्रांड प्रडक्ट एगुड़ाक मार्केट में बिक्री हाँ कथ नुहे ए कौन लाइसेंस भी दरकार ही ना कि देवे ना तेणु ये जेहतु सब जगह ब्रांड प्रडक्ट अच्छी तेणु ये प्रडक्ट लक्षाधिक टंका आम जिनस जबत करूँ आम पाखे जो मैंने तैयारी कर दुज अटक अच्छा परवर्त कौटी मैंने सप्लाय करते क्या पाखे जिनस बर्तमान महजूद अच्छी कौ दोकान महजूद अच्छी से गुड़ा आम तदंत परिसर भितर आणवुगढ़ जबत करूँ।
ଶୁଣୁଥିଲେ ଯାହା କହୁଥିଲେ ପୋଲିସ ଅଧିକାରୀ ଯେ ବିପୁଳ ପରିମାଣର ଯେଉଁ ଜିନିଷ ଜବତ କରାହେଉଛି ଏହା କେମିତି ଚାଲୁଥିଲା, କେତେ ଦିନରୁ ଚାଲୁଥିଲା ସେ ସମ୍ପର୍କରେ ମଧ୍ୟ ପୋଲିସ ବର୍ତ୍ତମାନ ସମୟରେ ଅନୁସନ୍ଧାନ ଚଳାଇଛି ଏବଂ ଏହାକୁ ମଧ୍ୟ ଆହୁରି ଅଧିକ ଜୋରଦାର କରାଯାଇଯିବ। ଏ ଯେଉଁ ଚଢ଼ଉ ଆପଣ ଦେଖୁଛନ୍ତି, ଇଏ ହେଉଛି ଅରେଞ୍ଜ ଫ୍ଲେଭର୍ର ଏକ ଯେଉଁ ଲିକୁଇଡ୍ ରହିଛି, ଏ ଲିକୁଇଡ୍କୁ ମଧ୍ୟ ଏହି ଯେଉଁ ମସଲା ତିଆରି କରାଯାଉଥିଲା ବା ଜର୍ଦା ତିଆରି କରାଯାଉଥିଲା ଆଧିରେ ମଧ୍ୟ ମିଶ୍ରଣ କରାଯାଉଥିଲା। ନିଶ୍ଚିତ ଭାବେ ଇଏ ଗୋଟିଏ ନିହାତି ଭାବେ ଇଏ କଳା କାରବାର ଚାଲୁଥିଲା କଟକ ସହରରେ ଏବଂ ଅନ୍ୟ ସହରକୁ ମଧ୍ୟ ଏହା ଧୀରେ ଧୀରେ ମଧ୍ୟ ବ୍ୟାପିଯାଇଥାନ୍ତା। ଯାଜପୁର ଓ ପୁରୀରେ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ରାଜ୍ୟ ସରକାରଙ୍କ ଘୋଷଣା ପରେ ଆରମ୍ଭ ହୋଇଛି ଶ୍ରେୟ ରାଜନୀତି। ବିଜେପି କହିଛି ଏନେଇ ସରକାରଙ୍କର କୌଣସି ବଜେଟ୍ ନାହିଁ କି ଇଚ୍ଛା ନାହିଁ, ହେଲେ କେନ୍ଦ୍ର ସରକାରଙ୍କ ଯୋଜନାକୁ କିଭଳି ହଡ଼ପ କରିବେ ସେ ନେଇ ଯୋଜନା ପ୍ରସ୍ତୁତ କରିଛନ୍ତି। ସେପଟେ ବିଜେଡି କହିଛି ସଂଘୀୟ ବ୍ୟବସ୍ଥାରେ ଏଭଳି ହୁଏ, ରାଜ୍ୟଠାରୁ କେନ୍ଦ୍ର ବି ଟିକସ ନେଉଛନ୍ତି। ତାଙ୍କର ସ୍ୱାସ୍ଥ୍ୟର ଭିତ୍ତିଭୂମି ହେଉ ବା ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ହେଉ, ଏଇ ଦିଗରେ କୌଣସି ଇନିସିଏଟିଭ ନାହିଁ, କୌଣସି ଯୋଜନା ନାହିଁ, କୌଣସି ପ୍ଲାନିଂ ନାହିଁ। କିନ୍ତୁ କେନ୍ଦ୍ର ସରକାର ଯେଉଁ ଯୋଜନା କରୁଛନ୍ତି ସେ ଯୋଜନାକୁ କେମିତି ହଡ଼ପ କରାଯିବ, ସେଇ ଯୋଜନା ଲାଗି ନିଜେ କେମିତି ଶ୍ରେୟ ନେବେ, କେମିତି ମିଥ୍ୟା ତଥ୍ୟ ଓଡ଼ିଶାବାସୀଙ୍କ ଆଗରେ ରଖିବେ, କେମିତି ସତ୍ୟକୁ ଲୁଚେଇବେ, ଇଏ କଥା ତାଙ୍କୁ ବହୁତ ଭଲ ଭାବରେ ମାଲୁମ। କେନ୍ଦ୍ର ରାଜ୍ୟ ଇଏ ସହଯୋଗିତାରେ ଯିବା କଥା, ଏଇଟା ସଂଘୀୟ ବ୍ୟବସ୍ଥା ଏବଂ ପ୍ଲାନିଂ କମିଶନ ଗାଡ଼ଗିଲ ଫର୍ମୁଲା ଲକଡ଼ୱାଲ ଫର୍ମୁଲା ଏସବୁ ପରେ ନୀତି ଆୟୋଗ ବି ତାଙ୍କୁ ଡିସ୍କସନ୍ କରୁଛି ଏବଂ ତାର ନିର୍ଦ୍ଧାରିତ ନୀତି ଅଛି ଭାରତବର୍ଷ, ତେଣୁ ତାଙ୍କ ପକେଟରୁ କେହି ଦେଉନାହାନ୍ତି, ଏଇଟା ଆମ ହକ ଓଡ଼ିଶାର, କେ ଦୟାରେ ଦେଉନାହାନ୍ତି ପତ୍ର। ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚିଠି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସମ୍ପର୍କରେ ଚିଠି ଲେଖିଛନ୍ତି। ଫନି ପ୍ରଭାବିତଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳୁ, 14 ଫନି ପ୍ରଭାବିତ ଜିଲ୍ଲାରେ 7,87,000 କ୍ଷତିଗ୍ରସ୍ତ ଘର ଚିହ୍ନଟ ହୋଇଛି। ତେବେ କ୍ଷତିଗ୍ରସ୍ତଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରିବାକୁ ନବୀନ ଚିଠି ଲେଖିଛନ୍ତି, ଏହାଦ୍ୱାରା ବାତ୍ୟା କ୍ଷତିଗ୍ରସ୍ତଙ୍କୁ ନିରାପଦ ଘର ମିଳିପାରିବ। ଫନି କ୍ଷତିଗ୍ରସ୍ତ ହୋଇନଥିବା 16 ଜିଲ୍ଲାରୁ 6,07,000 ଘର ଚିହ୍ନଟ ହୋଇଛି। 16 ଜିଲ୍ଲାରୁ 6,07,000 ହିତାଧିକାରୀ ଯୋଜନାରୁ ବଞ୍ଚିତ, ଯୋଗ୍ୟ ହିତାଧିକାରୀଙ୍କୁ ଜିଓ ଟ୍ୟାଗ୍ ଦ୍ୱାରା ଚିହ୍ନଟ କରାଯାଉ। ଜିଓ ଟ୍ୟାଗ୍ ପାଇଁ ମୋବାଇଲ୍ ଆପ୍ ଆବାସ ୱିଣ୍ଡୋ ଖୋଲିବାକୁ ନବୀନ ଦାବି କରିଛନ୍ତି, ଏହାଦ୍ୱାରା ଫନି ପ୍ରଭାବିତ ଅଞ୍ଚଳରେ ଲୋକେ ଆବେଦନ କରିପାରିବେ। ନୟାଗଡ଼ ପରି ମୃତ୍ୟୁ ମାମଲାରେ ହାଇକୋର୍ଟରେ ଆଜି ଶୁଣାଣି ହୋଇଛି। ତେବେ ଏନେଇ ହାଇକୋର୍ଟରେ ଷ୍ଟାଟସ୍ ରିପୋର୍ଟ ଦାଖଲ କରିଛି କ୍ରାଇମବ୍ରାଞ୍ଚ। ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା 24 ତାରିଖରେ ହେବ। ଚାରିଆଡ଼ୁ ବିରୋଧ ପ୍ରଦର୍ଶନ ହେବା ପରେ ସରକାର ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। କ୍ରାଇମବ୍ରାଞ୍ଚ ଏସ୍ଆଇଟି ପକ୍ଷରୁ ଅରୁଣ ବୋଥ୍ରା ନୟାଗଡ଼ର ଯଦୁପୁରକୁ ଯାଇ ତଦନ୍ତ କରିବା ସହ କିଛି ଲୋକଙ୍କୁ ପଚରାଉଚରା କରିଥିଲେ। ଏପରିକି ଯଦୁପୁର ଗାଁର 15-30 ବର୍ଷ ବୟସ୍କ 28 ଯୁବକଙ୍କ ରକ୍ତ ନମୁନା ସଂଗ୍ରହ କରିଥିଲା ଏସ୍ଆଇଟି। ଜୁଲାଇ 14 ନିଖୋଜ ହେବା ପରେ 10 ଦିନ ପରେ ଘରେ ଲୋକ ପରୀକୁ ଦେଖିଲେ, କିନ୍ତୁ ସେ ଆଉ ଜୀବିତ ନଥିଲା। ଝିଅକୁ ନ୍ୟାୟ ନ ମିଳିବାରୁ ବିଧାନସଭା ଆଗରେ ନଭେମ୍ବର 24 ପରୀଙ୍କ ବାପା ମା ନିଜ ଉପରେ କିରୋସିନି ଢାଳି ଆତ୍ମାହୁତି ଦେବାକୁ ଉଦ୍ୟମ କଲେ। ଏହାପରେ ରାଜନୀତି ଜୋର ଧରିଥିଲା। ବିଧାନସଭାରେ ଏହି ପ୍ରସଙ୍ଗ ଉଠାଇ ବିଜେପି ହଟ୍ଟଗୋଳ କରିଥିଲା। ଘଟଣାରେ ସିବିଆଇ ତଦନ୍ତ ଓ ମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା ଦାବିରେ ବିଜେପି ଏବେ ବି ଅଟଳ। ଏପରିକି କଂଗ୍ରେସ ଓ ବିଜେପି ଟିମ୍ ଯଦୁପୁର ଯାଇ ପରୀଙ୍କ ପରିବାରକୁ ବି ଭେଟିଥିଲେ। ଦବିଲା ନିର୍ମାଣାଧୀନ ବ୍ରିଜ୍ ସମ୍ବଲପୁର ଜୁଜୁମରା ଲାଙ୍ଗ ବାହାଲ ମଧ୍ୟରେ ବ୍ରିଜ୍ ନିର୍ମାଣ ଚାଲିଛି, ତେବେ ତ୍ରୁଟିଗତ ସେଣ୍ଟ୍ରିଂ ଯୋଗୁଁ ବ୍ରିଜ୍ ଦବି ଯାଇଛି। ବ୍ରିଜ୍ଟି 4 ବକ୍ସ ବିଶିଷ୍ଟ ହୋଇଥିବା ବେଳେ ପ୍ରଥମ ଓ ଦ୍ୱିତୀୟ ବକ୍ସରେ ଛାତ ପକାଇବା ପରେ ତାହା ଦବିବା ସହିତ ଝୁଲି ଯାଇଥିଲା। ତେବେ ଠିକା ସଂସ୍ଥା ଜ୍ୟାକ୍ ଲଗାଇ ସେଣ୍ଟ୍ରିଂ କାମ ପାଇଁ ଉଦ୍ୟମ କରିବାରୁ ଗାଁ ଲୋକେ ବିରୋଧ କରିଥିଲେ। ଉତ୍ତେଜନା ହେବାରୁ ପୂର୍ତ୍ତ ବିଭାଗ ଅଧିକାରୀଙ୍କ ଉପସ୍ଥିତିରେ ସେଣ୍ଟ୍ରିଂ ଖୋଲାଯାଇଛି। ସେପଟେ ଏହି ଘଟଣା ପାଇଁ ପୂର୍ତ୍ତ ବିଭାଗର ପ୍ରତିକ୍ରିୟା ମିଳିପାରିନି। ଧରିନୁ ଆମର ଜୁଜୁମୁରା ତ ଏଇଟା ମୁଖ୍ୟ ରାସ୍ତା, ଆରୁ ଆଗରୁ ବି ବ୍ରିଜ୍ ନାଇଁ ଥାଇ, ଏଇଟା ମୁଖ୍ୟ ରାସ୍ତା, ଆମେ ସବୁବେଳେ ଏଥିରେ ଯିବା ଆସିବା କରୁଛୁଁ। ଆର୍ ସରକାର ଯେହେତୁ ଏଇଟା PWD ରୋଡ଼ ଦେଇଛନ୍, ଏ ବ୍ରିଜ୍ଟା ଆଜି କାଲି କାମ ହେଉଥିଲା, ଆରୁ ସେଣ୍ଟ୍ରିଂ ପ୍ଲେଟ୍ ଦବିଗଲା ନିମ୍ନମାନର କାମ ହେବାର ଯୋଗୁଁ, ଆରୁ କାଠ ଗୁଟକା ସେମାନେ ଖୁଦେଇକି ଦେଇଛନ୍। ଆରୁ ଆମେମାନେ ଗ୍ରାମବାସୀ ସବୁ ଅଭିଯୋଗ କରୁଛୁ ଯେ ଭଲକିରି କାମ ହେଉ। ଆଉ ପହଲା ବକ୍ସର କାମ ଚାଲିଥିଲା, ପହଲା ବକ୍ସର ଅଧା କାମ ହେଇଥିଲା ଆରୁ ସେଣ୍ଟ୍ରିଂ ଦବିଗଲାନ, ଆର୍ ଆଉ ଯେନ୍ 4 ସେଣ୍ଟ୍ରିଂ ବି ହେଇଛେ ସେ ସମାନ ସେଣ୍ଟ୍ରିଂ ହିଁ ହେଇଛେ। ଆର୍ ପହଲା ସେଣ୍ଟ୍ରିଂରୁ ଯଦି ଦବିଗଲାନ ବୋଲେ 4 ସେଣ୍ଟ୍ରିଂ ହିଁ ଦବିଯିବା, ସେଥିର୍ଲାଗି ଯେନ୍ଟା ବି ସେଣ୍ଟ୍ରିଂ ହେଇଛେ ସବୁ ସେଣ୍ଟ୍ରିଂକେ ଖୁଲିକିରି ନୂଆ କରିକିରି ଆର୍ ଥରେ କର୍ବାର୍ ଲାଗି ମୁଇଁ ଆର୍ ଆମର ସବୁ ଅନ୍ଧାରୀ ଗାଁର ଯେତ୍କି ବି ଅଛନ୍ କି ପାଟେ ଯେତେ ଜନ୍ ବି ଯା ଆସ କରୁଛନ୍ ସବୁ ଏଇଟା ଅଭିଯୋଗ କରୁଛନ୍।
ବ୍ରହ୍ମପୁରରେ ପୁଣି ଭିଜିଲାନ୍ସର ଟିମ୍ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ଓ ପାଠକ ଲିଙ୍କର ଖୋଳତାଡ଼ ପାଇଁ ବ୍ରହ୍ମପୁରରେ ପୁଣି ପହଞ୍ଚିଛି ଭିଜିଲାନ୍ସର ଟିମ୍। ଡିଏସ୍ପି ସନ୍ଧ୍ୟାରାଣୀ ସାହୁଙ୍କ ନେତୃତ୍ୱରେ ତଦନ୍ତ କରାଯାଉଛି। ଲୋକାୟୁକ୍ତଙ୍କ ନିର୍ଦ୍ଦେଶ ପରେ ଭିଜିଲାନ୍ସର ଟିମ୍ ତଦନ୍ତ କରୁଛି। ସେପଟେ ବ୍ରହ୍ମପୁରରେ ତଦନ୍ତ ସାରି ଫେରିଛି କ୍ରାଇମ୍ବ୍ରାଞ୍ଚର ଟିମ୍। ଚାକିରି ଦେବା ନାଁରେ ଠକେଇ ନେଇ କ୍ରାଇମ୍ବ୍ରାଞ୍ଚ ତଦନ୍ତ କରୁଛି। ସାତ ଦିନ ଧରି ବ୍ରହ୍ମପୁରର ବିଭିନ୍ନ ସ୍ଥାନରେ କ୍ରାଇମ୍ବ୍ରାଞ୍ଚ ତଦନ୍ତ କରିଛି। ପ୍ରଧାନ ଶିକ୍ଷକଙ୍କ ଘରେ ଭିଜିଲାନ୍ସର ରେଡ୍। ଗତକାଲି ଭିଜିଲାନ୍ସ ଜାଲରେ ଜଣେ କୋଟିପତି ଶିକ୍ଷକ ଧରାପଡ଼ିଥିବା ବେଳେ ଆଜି ବରଗଡ଼ ଗଣ୍ଠିପାଲି ହାଇସ୍କୁଲର ପ୍ରଧାନ ଶିକ୍ଷକଙ୍କ ଘରେ ଚଢ଼ାଉ ହୋଇଛି। ପ୍ରମୋଦଙ୍କ ବରଗଡ଼ ଜିଲ୍ଲାରେ ବରପାଲି ଓ ସୋନପୁର ଜିଲ୍ଲାର ଡୁଙ୍ଗରିପାଲି ବାସଭବନରେ ରେଡ୍ ହେଉଛି। ଏହାଛଡ଼ା ଡୁଙ୍ଗରିପାଲି, ଆଗଲପୁର, ଚଲିପାଲି, ଗଣ୍ଠିପାଲି ହାଇସ୍କୁଲରେ ବି ଭିଜିଲାନ୍ସ ଚଢ଼ାଉ କରିଛି। ଏଯାଏଁ କେତେ ସମ୍ପତ୍ତି ଥିବ ଆକଳନ କରାଯାଇନି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ ହେଉଛି। ତେବେ ଏତେ ପରିମାଣର ଟଙ୍କା କେମିତି ସେ ଉପାର୍ଜନ କଲେ ସେ ନେଇ ତନାଘନା ଚାଲିଛି। ପାଦରେ ଚାଲି ଚାଲି 4 ଘଣ୍ଟା ପରେ ମାଓ ଇଲାକାରେ ପହଞ୍ଚିଲେ। ଗାଁରେ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ବି ଯୋଗାଇଲେ। 8 କିଲୋମିଟରର ପାହାଡ଼ି ରାସ୍ତା ଅତିକ୍ରମ କରି ଗାଁରେ ପହଞ୍ଚି ଲୋକଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିଛି ମେଡିକାଲ ଟିମ୍। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଅନ୍ତର୍ଗତ ମାଓ ଦୁର୍ଗ ଦଣ୍ଡିପଦରଠାରେ ସ୍ୱାସ୍ଥ୍ୟ ଶିବିର ଆୟୋଜନ କରି ଫେରିଛନ୍ତି ମାଥିଲିର ସ୍ୱତନ୍ତ୍ର ମେଡିକାଲ ଟିମ୍। ମାଥିଲି ଭାରପ୍ରାପ୍ତ ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ଅମିୟ କୁମାର ସ୍ୱାଇଁଙ୍କ ନେତୃତ୍ୱରେ 10 ଜଣିଆ ଟିମ୍ କରି ପାହାଡ଼ି ଗାଁରେ ସ୍ୱାସ୍ଥ୍ୟ କ୍ୟାମ୍ପ ଲଗାଇଛନ୍ତି। ଘଞ୍ଚ ଜଙ୍ଗଲ ଏବଂ ପାହାଡ଼ି ରାସ୍ତାକୁ ଅତିକ୍ରମ କରି ଦଣ୍ଡିପଦରରେ ସ୍ୱାସ୍ଥ୍ୟ ସଚେତନ କରିଛନ୍ତି। ଲୋକଙ୍କର ବିଭିନ୍ନ ରୋଗର ପରୀକ୍ଷା କରି ଔଷଧ ମଧ୍ୟ ଦେଇଛନ୍ତି। ମ୍ୟାଲେରିଆ, ନିମୋନିଆ ଭଳି ବିଭିନ୍ନ ରୋଗ ସମ୍ପର୍କରେ ଲୋକଙ୍କୁ ପଚାରି ବୁଝି ରକ୍ତ ପରୀକ୍ଷା କରାଯାଇଛି। ତେବେ ଓଡ଼ିଶା ଛତିଶଗଡ଼ର ମାଥିଲି ଅଞ୍ଚଳର ତୁଳସୀ ଓ ଦଣ୍ଡିପଦର ମାଓଗଡ଼ ଭାବରେ ପରିଚିତ କୌଣସି ଲୋକ ମାଓ ଭୟ ଯୋଗୁଁ ତଳକୁ ଆସନ୍ତିନି। ପାହାଡ଼ ଉପରେ ରହି ସେମାନେ ନିଜର ଲାଳନ ପାଳନ କରିଥାନ୍ତି ବା ଜୀବନଯାପନ କରିଥାନ୍ତି। ତେବେ ସେମାନଙ୍କ ନିକଟକୁ ଯାଇ ସ୍ୱାସ୍ଥ୍ୟ ସେବା ଯୋଗାଇବାକୁ ଉଦ୍ୟମ ଆରମ୍ଭ କରିଛି ମାଥିଲି ସ୍ୱାସ୍ଥ୍ୟ ଟିମ୍। ଡାକ୍ତରଙ୍କ ସମେତ ସୁପରଭାଇଜର, ଆଶା, ଅଙ୍ଗନବାଡ଼ି ଦିଦିମାନେ ମଧ୍ୟ ଏହି ଟିମ୍ରେ ସାମିଲ ଥିଲେ। ଏବେ ଦେଖିବା ଏକ ତାଜା ଖବର। ପରୀକୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବାର ରିପୋର୍ଟ ଦାଖଲ କରାଯାଇଛି। ଏ ନେଇ ତଥ୍ୟ ବର୍ତ୍ତମାନ ସମୟରେ ସୂତ୍ରରୁ ସାମ୍ନାକୁ ଆସୁଛି। ହାଇକୋର୍ଟରେ ପରୀ ମୃତ୍ୟୁ ତଦନ୍ତର ରିପୋର୍ଟ ଦାଖଲ କରାଯାଇଛି। ରିପୋର୍ଟ ଦାଖଲ କରିଛି କ୍ରାଇମ୍ବ୍ରାଞ୍ଚର ଏସ୍ଆଇଟି। ତେବେ ହତ୍ୟା ପୂର୍ବରୁ ଦୁଷ୍କର୍ମ କରାଯାଇଥିବା ରିପୋର୍ଟରେ ଉଲ୍ଲେଖ ରହିଛି ବୋଲି ସୂତ୍ରରୁ ଖବର ମିଳିଛି। ପରୀର ମୃତଦେହ ଉଲଗ୍ନ ଅବସ୍ଥାରେ ମିଳିଥିଲା। ତେବେ ଏନେଇ ସୂତ୍ରରୁ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ହାଇକୋର୍ଟରେ ଷ୍ଟାଟସ୍ ରିପୋର୍ଟ ଦାଖଲ କରିଥିଲା ଆଜି କ୍ରାଇମ୍ବ୍ରାଞ୍ଚର ଏସ୍ଆଇଟି। ତେବେ ହତ୍ୟା ପୂର୍ବରୁ ଦୁଷ୍କର୍ମ କରାଯାଇଥିବା ଏହି ରିପୋର୍ଟରେ ଉଲ୍ଲେଖ ରହିଛି। ପରୀର ମୃତଦେହ ଉଲଗ୍ନ ଅବସ୍ଥାରେ ମିଳିଥିଲା ଏବଂ ପରବର୍ତ୍ତୀ ସମୟରେ ଯାହା କୁହାଯାଉଛି ଯେ ହୁଏତ ତାକୁ ଦୁଷ୍କର୍ମ କରାଯାଇଛି ଏବଂ ପରେ ହତ୍ୟା କରାଯାଇଛି। ଏହାରି ଭିତରେ ରିପୋର୍ଟ ଷ୍ଟାଟସ୍ ରିପୋର୍ଟ ହାଇକୋର୍ଟରେ ଦାଖଲ କରିଛି କ୍ରାଇମ୍ବ୍ରାଞ୍ଚର ଏସ୍ଆଇଟି। ଆସନ୍ତା ଶୁଣାଣି 24 ତାରିଖରେ ହେବାକୁ ଥିବାବେଳେ ସୂତ୍ରରୁ ଯାହା ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ ଯେଉଁ ରିପୋର୍ଟ ଦାଖଲ କରାଯାଇଛି ଏସ୍ଆଇଟି ତରଫରୁ ସେଥିରେ ଉଲ୍ଲେଖ କରାଯାଇଛି ଯେ ପରୀକୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଛି ଏବଂ ତାଙ୍କୁ ମାରିବା ପୂର୍ବରୁ ବା ହତ୍ୟା କରିବା ପୂର୍ବରୁ ତାକୁ ଦୁଷ୍କର୍ମ କରାଯାଇଛି ଏବଂ କାରଣ ପରୀର ମୃତଦେହ ଉଲଗ୍ନ ଅବସ୍ଥାରେ ମିଳିଥିଲା ବୋଲି ମଧ୍ୟ ସୂତ୍ରରୁ ବର୍ତ୍ତମାନ ରିପୋର୍ଟରେ ଉଲ୍ଲେଖ ରହିଥିବା ଖବର ରହିଛି। ଅରୁଣ ବୋତ୍ରାଙ୍କ ନେତୃତ୍ୱରେ ଏସ୍ଆଇଟି ଯଦୁପୁରକୁ ଯାଇ ତଦନ୍ତ କରିଥିଲା। ବହୁ ଲୋକଙ୍କର ରକ୍ତ ନମୁନା ଗ୍ରହଣ କରାଯାଇଥିଲା ଏବଂ ଏସବୁ ଭିତରେ ସମସ୍ତଙ୍କର ଯଦି ଆମେ ଦେଖିବା ତଥ୍ୟ ମଧ୍ୟ କିଛି ରଖାଯାଉଥିଲା ସମସ୍ତଙ୍କର ଯାହାଙ୍କୁ ସନ୍ଦେହ କରୁଥିଲା ଏସ୍ଆଇଟି। ଏବଂ ବର୍ତ୍ତମାନ ସମୟରେ ଯେତେବେଳେ ଷ୍ଟାଟସ୍ ରିପୋର୍ଟ ଦାଖଲ ହେଉଛି ହାଇକୋର୍ଟରେ ସେ ରିପୋର୍ଟରେ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବାର ଉଲ୍ଲେଖ ରହିଥିବା ସୂତ୍ରରୁ ଖବର ଆସିଛି। ଅଧିକ ସୂଚନା ପାଇଁ ସୌଭାଗ୍ୟ ପ୍ରେରଣା ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ ପରୀ ମୃତ୍ୟୁ ମାମଲା ସବୁଠୁ ଚର୍ଚ୍ଚିତ ଖବର ଆମେ କହିପାରିବା କାରଣ ଗତ କିଛି ଦିନ ଧରି ରାଜ୍ୟ ରାଜନୀତିକୁ ଦୋହଲେଇ କରି ରଖିଛି ଏବଂ ଷ୍ଟାଟସ୍ ରିପୋର୍ଟରେ ଯାହା କୁହାଯାଉଛି ଯେ ଦୁଷ୍କର୍ମ ପରେ ହତ୍ୟା କରାଯାଇଛି।
ନିଶ୍ଚିତ ଭାବରେ ଦେଖନ୍ତୁ ବର୍ତ୍ତମାନ ଯେଉଁ SIT ଯେଉଁ ଏହାର ତଦନ୍ତ କରୁଥିଲା ଏବଂ SIT ବର୍ତ୍ତମାନ ସୁଦ୍ଧା ହାଇକୋର୍ଟରେ ତାଙ୍କର ରିପୋର୍ଟ ଦାଖଲ କରିଛନ୍ତି ଏବଂ ଯେଉଁ ରିପୋର୍ଟ ଦାଖଲ କରାଯାଇଛି ସେଠି ଗୋଟେ ଜିନିଷ ବର୍ତ୍ତମାନ ସୁଦ୍ଧା କୁହାଯାଇପାରିବ ଯେ ସେ ରିପୋର୍ଟରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି ଯେ ଯେଉଁ ପରୀଙ୍କର ଯେଉଁ ହତ୍ୟା ହୋଇଛି ହତ୍ୟା ପୂର୍ବରୁ ତାଙ୍କ ସହିତ ଦୁଷ୍କର୍ମ କରାଯାଇଛି ଏବଂ ଦୁଷ୍କର୍ମ କରିବା ପରେ ହିଁ ପରୀଙ୍କୁ ହତ୍ୟା କରାଯାଇଛି ଯାହାକି ଗୋଟେ ବିଶେଷ ସୂତ୍ରରୁ ଖବର ମିଳୁଛି ଏବଂ ଏହା ସହିତ ଯେତେବେଳେ ତାଙ୍କର ମୃତଦେହ ମିଳିଥିଲା ତାଙ୍କ ଦେହରେ କୌଣସି କପଡ଼ା ନଥିଲା ଏବଂ କପଡ଼ାରୁ ମଧ୍ୟ ଯେଉଁ ରହିଛି କପଡ଼ାରୁ ମଧ୍ୟ କିଛି ସୁରାଗ ବର୍ତ୍ତମାନ ସୁଦ୍ଧା SIT ପାଇଛନ୍ତି ଏବଂ ସେଥିପାଇଁ କି ହୁଏତ ଗୋଟେ କଥା କୁହାଯାଇପାରିବ ଯେ ସେଥିପାଇଁ କି ଗାଁର ଯେତିକି ଲୋକ ଥିଲେ ପାଖାପାଖି 37 ଅଧିକ ଲୋକଙ୍କର ବ୍ଲଡ଼ ସାମ୍ପଲ୍ ମଧ୍ୟ କଲେକ୍ଟ କରାଯାଇଥିଲା ପ୍ରକୃତରେ ତାଙ୍କ ସହିତ ଦୁଷ୍କର୍ମ କିଏ କରିଛନ୍ତି ଏବଂ କେମିତି ଦୁଷ୍କର୍ମ ହେଲା ଏବଂ କ'ଣ ପାଇଁ କି ଦୁଷ୍କର୍ମ ହେଲା ଗୋଟେ ଛୋଟ ଛୁଆ ସହିତ ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ଇନ୍ଭେଷ୍ଟିଗେସନ୍ ଚାଲିଛି ଏବଂ ଯେଉଁ ବନ୍ଦ ଲଫାଫା ଭିତରେ ପରୀର ଇନ୍ଭେଷ୍ଟିଗେସନ୍ର ରିପୋର୍ଟ ରହିଛି ବା ଫାଷ୍ଟ ପ୍ରୋଗ୍ରେସ୍ ରିପୋର୍ଟ ବର୍ତ୍ତମାନ ସୁଦ୍ଧା ମାନ୍ୟବର ହାଇକୋର୍ଟଙ୍କୁ ଦିଆଯାଇଛି ତା ଦେହରେ ବହୁତ ଗୁଡ଼ିଏ ତଥ୍ୟ ରହିଛି ବହୁତ ଗୁଡ଼ିଏ ପଏଣ୍ଟ ରହିଛି କିନ୍ତୁ ଯେଉଁ ସୂତ୍ରରୁ ଯେଉଁ ଖବର ମିଳୁଛି ଯେ ଯାହା ସବୁଠୁ ବଡ଼ ଖବର ଯେ ଯେଉଁ ପରୀ ନିଖୋଜ ଘଟଣା ତଦନ୍ତ କରାଯାଉଥିଲା ଏବଂ ତା ବାପା ମା' ମାନେ ଯେଉଁ ବାପା ମା' ଯେଉଁ ଅଭିଯୋଗ କରୁଥିଲେ ସେଥିରୁ ଗୋଟେ ଜିନିଷ ଗୋଟେ ସ୍ପଷ୍ଟ ଭାବରେ କୁହାଯାଇପାରିବ SIT ଯେଉଁ ସ୍ପେଶାଲ୍ ଟିମ୍ ଗଠନ କରାଯାଇଥିଲା ସ୍ପେଶାଲ୍ ଟିମ୍ ବର୍ତ୍ତମାନ ସୁଦ୍ଧା ଯେଉଁ ରିପୋର୍ଟ ଦେଇଛନ୍ତି ତାହା ଡିସ୍କ୍ଲୋଜ୍ କରାଯାଇ ନାହିଁ ବନ୍ଦ ଲଫାଫା ଭିତରେ ରହିଛି ମାନ୍ୟବର ହାଇକୋର୍ଟଙ୍କୁ ଦିଆଯାଇଛି କିନ୍ତୁ ସେଥିରେ ଗୋଟେ ଜିନିଷ ସ୍ପଷ୍ଟ ହୋଇଛି ଯେ ତାଙ୍କୁ ଦୁଷ୍କର୍ମ କରାଯାଇଥିଲା ତେବେ ସେ ଦୁଷ୍କର୍ମକାରୀ କିଏ ତା ପାଖରେ ନିଶ୍ଚିତ ଭାବରେ SIT ପହଞ୍ଚିବ ଏବଂ ଦୁଷ୍କର୍ମ କରିବା ପଛର ଉଦ୍ଦେଶ୍ୟ କ'ଣ ଥିଲା ଏବଂ ଯେଉଁ ଅପରାଧୀ କଥା କୁହନ୍ତୁ ବା ଯେଉଁ ନୃଶଂସ ଲୋକ ଏ କାଣ୍ଡ ଘଟାଇଛି ତା ପାଖରେ ମଧ୍ୟ SIT ପହଞ୍ଚିଥିବାର ସୁରାଗ ବର୍ତ୍ତମାନ ସୁଦ୍ଧା ମିଳୁଛି ଏବଂ SIT ଯେଉଁଭଳି ଭାବରେ SIT ର ମୁଖ୍ୟ ଯେଉଁଭଳି ଭାବରେ ପୂର୍ବରୁ ସୂଚନା ଦେଇଥିଲେ ଯେ କିଛି ସମୟ ଦରକାର ତଦନ୍ତ ପାଇଁ ହୁଏତ ବହୁତ ପ୍ରକାର ତଥ୍ୟ ଏବଂ ପ୍ରମାଣ କରାଯାଇଛି ପରୀ ନିଖୋଜର ଘଟଣା ଯେତେବେଳେ ସାମ୍ନାକୁ ଆସିଥିଲା ପ୍ରଥମେ ବଳି ଦିଆଯିବାର କଥା ବି କୁହାଯାଉଥିଲା ଅନୁମାନ କରାଯାଉଥିଲା ଏବଂ ତାଙ୍କର କୌଣସି ଅଙ୍ଗ ପ୍ରତ୍ୟଙ୍ଗ ହୁଏତ ବିକ୍ରି କରାଯାଇଛି ଏଭଳି ମଧ୍ୟ ଅନୁମାନ କରାଯାଉଥିଲା ବା ସନ୍ଦେହ କରାଯାଉଥିଲା କିନ୍ତୁ ବର୍ତ୍ତମାନ ସମୟରେ ଏତେ ଛୋଟ ଝିଅର ଦୁଷ୍କର୍ମ କରାଗଲା ତାପରେ ହୁଏତ ତାକୁ ହତ୍ୟା କରାଯାଇଛି ଏଭଳି ଖବର ଆସିବା ନିହାତି ଭାବରେ ଏକ ସମ୍ବେଦନଶୀଳ ଏବଂ ଯେଉଁ କଥା କହିଥିଲେ ଅରୁଣ ବୋଥ୍ରା 2 ସପ୍ତାହର ସମୟ ଦରକାର ତଦନ୍ତ ପାଇଁ ସମୟ ଦରକାର ହୁଏତ ଆଗକୁ ଆହୁରି ଅନେକ ନୂଆ ତଥ୍ୟ ସାମ୍ନାକୁ ଆସିପାରେ ଏ ନେଇ ମଧ୍ୟ ଆଶା କରାଯିବ କି ନିଶ୍ଚିତ ଭାବରେ ଦେଖନ୍ତୁ ଅରୁଣ ବୋଥ୍ରା ଯିଏକି ଜଣେ ଦକ୍ଷ ଅଫିସର ଏବଂ ସେଥିପାଇଁ କି ରାଜ୍ୟ ସରକାର ଗୋଟେ SIT ଟିମ୍ ଗଠନ କରିଛନ୍ତି ଏବଂ ସେଥିରେ ଅରୁଣ ବୋଥ୍ରାଙ୍କୁ ହିଁ ଦାୟିତ୍ୱ ଦେଇଛନ୍ତି ତେବେ ଏଥିରେ ନିଶ୍ଚିତ ଭାବରେ ଅଭିଯୁକ୍ତମାନେ ଧରା ପଡ଼ିବେ ଏବଂ ଯେଉଁ ଫାଷ୍ଟ ପ୍ରୋଗ୍ରେସ୍ ରିପୋର୍ଟ ବର୍ତ୍ତମାନ ସୁଦ୍ଧା ଦିଆଯାଇଛି ଯେ ପରୀକୁ ଦୁଷ୍କର୍ମ କରାଯିବାର କଥା ଯେହେତୁ ବର୍ତ୍ତମାନ ସୁଦ୍ଧା ପଦାକୁ ଆସିଛି ତେବେ ଆହୁରି ନୂଆ ନୂଆ ତଥ୍ୟ ମଧ୍ୟ ପଦାକୁ ଆସିପାରେ କାହିଁକିନା ବର୍ତ୍ତମାନ ସୁଦ୍ଧା ଯେହେତୁ SIT ଗୋଟେ ଏଜେନ୍ସି ବର୍ତ୍ତମାନ ସୁଦ୍ଧା SIT କୌଣସି ପ୍ରକାରର ତଥ୍ୟ ଗଣମାଧ୍ୟମକୁ ଦେଉନାହିଁ ଏବଂ ଯେଉଁ ବନ୍ଦ ଲଫାଫ ଭିତରେ ଯେଉଁ ରହିଛି ଇନ୍ଭେଷ୍ଟିଗେସନ୍ର ସମସ୍ତ ପ୍ରକ୍ରିୟା ରହିଛି ଏବଂ ଇନ୍ଭେଷ୍ଟିଗେସନ୍ର ବହୁତ ସାରା ପଏଣ୍ଟ ମଧ୍ୟ ରହିଛି ଏଥିରେ ମଧ୍ୟ ଗୋଟେ କଥା ସ୍ପଷ୍ଟ ଭାବରେ କୁହାଯାଇପାରିବ ଯେ ଯେଉଁମାନେ ବି ରହିଛନ୍ତି ଯେ ନୃଶଂସ ହତ୍ୟାକାରୀ ରହିଛନ୍ତି ସେମାନେ ନିଶ୍ଚିତ ଭାବରେ ତାଙ୍କ ସହିତ ଦୁଷ୍କର୍ମ କରିଛନ୍ତି ଏବଂ ଦୁଷ୍କର୍ମ କରିବା ପରେ ତାଙ୍କୁ ହତ୍ୟା କରିଛନ୍ତି କାହିଁକି ନା ଦୁଷ୍କର୍ମ କରିବା ଖବର ଯଦି ପଦାକୁ ଆସେ ହୁଏତ ଅଭିଯୁକ୍ତମାନେ ବନ୍ଧା ହୋଇପାରନ୍ତି ଅଭିଯୁକ୍ତମାନେ ଜେଲ୍ ଯାଇପାରନ୍ତି ସେଥିପାଇଁ କି ତାକୁ ପ୍ରମାଣ ନଷ୍ଟ କରିବା ପାଇଁ ସବୁଦିନ ପାଇଁ ଗୋଟେ ଛୋଟ ଛୁଆକୁ ସେମାନେ ରାସ୍ତାରୁ ହଟାଇବାର ଯୋଜନା ମଧ୍ୟ କରିଛନ୍ତି ତାଙ୍କ ପାଖରୁ ଯେଉଁମାନେ ହତ୍ୟା କରିଛନ୍ତି ସେମାନଙ୍କ ପାଖରେ ନିଶ୍ଚିତ ଭାବରେ ପୋଲିସ ପହଞ୍ଚିବ ବା SIT ପହଞ୍ଚିବ ଏବଂ ତାଙ୍କ ପାଖରୁ ମଧ୍ୟ କିଛି ପ୍ରମାଣ କି ତଥ୍ୟ ମଧ୍ୟ ବର୍ତ୍ତମାନ ସୁଦ୍ଧା ମିଳିଛି ଯେମିତିକି ଯେଉଁ ପରୀ ଯେଉଁ ଡ୍ରେସ୍ଟି ପିନ୍ଧିଥିଲେ ପିନ୍ଧିଥିଲେ ଯେଉଁ ଫ୍ରକ୍ଟି ପିନ୍ଧିଥିଲେ ତା ଦେହରେ ମଧ୍ୟ କିଛି ବହୁତ ଗୁଡ଼ିଏ ତଥ୍ୟ ରହିଛି ଏବଂ ତା ଭିତରୁ ମଧ୍ୟ ବହୁତ ସାରା ସାଇଣ୍ଟିଫିକ୍ ତଦନ୍ତ ମଧ୍ୟ ତା'ର କରାଯାଇଛି ଏବଂ ସେଗୁଡ଼ିକ ଫରେନ୍ସିକ୍ ଲ୍ୟାବ୍କୁ ମଧ୍ୟ ପଠାଯାଇଥିବାର ଖବର ମଧ୍ୟ ଆସୁଛି ତେବେ ସେ ଯେଉଁ ଡ୍ରେସ୍ରେ ଯେଉଁ ରହିଛି କିଛି ଜିନିଷ ମିଳିଛି ଏମିତି ଯାହାକି ଅଭିଯୁକ୍ତଙ୍କ ପାଖରେ SIT ପହଞ୍ଚିବ ଏବଂ ସେଥିରେ କିଛି ଅଭିଯୁକ୍ତମାନେ ଯେଉଁ କୁହାଯାଏ ଚୋର ଯେତେ ଚାଲାକ ହେଲେ ବି ସେ କେବେ ନା କେବେ ପୋଲିସ ହାତରେ ଧରା ପଡ଼ିବା ପୋଲିସର ସନ୍ଦେହ ଆକି ନିଶ୍ଚିତ ଭାବରେ ତାଙ୍କ ପାଖରେ ପହଞ୍ଚିବ ତ ଯେଉଁ ସୁରାଗ ସେମାନେ ଛାଡ଼ିଛନ୍ତି ସେ ସୁରାଗ ଆଧାରରେ SIT ଟିମ୍ ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ତଦନ୍ତ ଘେରକୁ ଆଣିସାରିଲାଣି ବା ପୁରା ଚିତ୍ରକୁ ସ୍ପଷ୍ଟ କରିସାରିଲାଣି କିନ୍ତୁ କେବଳ ଅଭିଯୁକ୍ତକୁ ହାତ କଡ଼େଇ ପିନ୍ଧାଇବା ହିଁ ବାକି ରହିଛି ତେବେ ଏ ଯେଉଁ ନୃଶଂସ କାଣ୍ଡ ଏମାନେ ଘଟାଇଛନ୍ତି ଯେଉଁ ନୃଶଂସମାନେ ଘଟାଇଛନ୍ତି ଏ ଅଭିଯୁକ୍ତମାନଙ୍କୁ ନିଶ୍ଚିତ ଭାବରେ କାଠଗଡ଼ାକୁ ଟାଣିବ SIT ଏବଂ ଯେଉଁ ତଥ୍ୟ ମିଳିଲା ଯେ ପରୀକୁ ଯେଉଁ ନିଖୋଜ ହେବା କଥା କୁହାଯାଉଥିଲା ବଳି କଥା କୁହାଯାଉଥିଲା କିନ୍ତୁ ନୁହେଁ ପରୀକୁ ପ୍ରଥମେ ଦୁଷ୍କର୍ମ କରାଯାଇଛି ଏବଂ ଦୁଷ୍କର୍ମ କରିବା ପରେ ତାକୁ ଜୀବନରୁ ମାରି ଦିଆଯାଇଛି ଏବଂ ଯେଉଁ ମାରିବା ସମୟରେ ଯେଉଁ ଜାଗାରେ ସେ ତା'ର ଡ୍ରେସ୍ଟିକୁ ଫୋପାଡ଼ିଥିଲେ ସେ ଡ୍ରେସ୍ଟିକୁ ମଧ୍ୟ କଲେକ୍ଟ କରାଯାଇଛି ତ ତା ମାନେ ଯେଉଁ ପ୍ରମାଣ ମିଳିଛି ଯେଉଁ ତଥ୍ୟ ମିଳିଛି ତଥ୍ୟ
ଆଧାରରେ ଅଭିଯୁକ୍ତ ଜଣକ ଏସ୍ଆଇଟିକୁ ଯେଉଁ କଥା କହିଛନ୍ତି ସେଥିରୁ ମଧ୍ୟ ତାଙ୍କ ଡ୍ରେସ୍ଟି ମଧ୍ୟ ମିଳିଛି, ତ ଏଥିରେ କୁହାଯାଇପାରିବ ନିଶ୍ଚିତ ଭାବରେ ଏସ୍ଆଇଟି ଯେଉଁ କଥା ଆପଣ ମଧ୍ୟ କହୁଥିଲେ ଯେ ପରୀ ଯେଉଁ ଡ୍ରେସ୍ ପିନ୍ଧିଥିଲା ତାହା ମଧ୍ୟ ତଦନ୍ତକାରୀ ଟିମ୍କୁ ମିଳୁଛି ଏବଂ ସେ ଡ୍ରେସ୍ରୁ କିଛି ସିମେନ୍ ମିଳିଛି, ହୁଏତ ଯେଉଁମାନଙ୍କର ରକ୍ତ ନମୁନା ଏସ୍ଆଇଟି ଟିମ୍ ସଂଗ୍ରହ କରିଥିଲା ସେମାନଙ୍କ ସହିତ ସାଇଣ୍ଟିଫିକ୍ ଲ୍ୟାବ୍ରେ ତାକୁ ଟେଷ୍ଟିଂ କରାଯିବ ଏବଂ ହୁଏତ ଆଗାମୀ କିଛି ଦିନ ଭିତରେ ଯିଏ ହତ୍ୟାକାରୀ ରହିଛନ୍ତି ବା ଅଭିଯୁକ୍ତ ରହିଛନ୍ତି ତାଙ୍କୁ ଧରିବାରେ ଏସ୍ଆଇଟି ସକ୍ଷମ ହେବ। ନିଶ୍ଚିତ ଭାବରେ ଦେଖନ୍ତୁ, ସେ ଯେଉଁ ଯେଉଁ ଡ୍ରେସ୍ଟି ମିଳିଛି ପରୀର, ପ୍ରଥମେ କଥା ହେଉଛି ତାଙ୍କୁ ଦୁଷ୍କର୍ମ କରିବାର କଥା କେମିତି ପଦାକୁ ଆସିଲା। ଯେତେବେଳେ ପରୀଙ୍କର ଯେଉଁ ଡ୍ରେସ୍ଟିକୁ ଚିହ୍ନଟ କରାଗଲା ଏବଂ ତାଙ୍କ ପରିବାର ଲୋକ ସ୍ପଷ୍ଟ ଭାବରେ କହିଲେ ଏ ଡ୍ରେସ୍ଟି ହେଉଛି ପରୀର ଏବଂ ଯେଉଁଦିନ ପରୀ ନିଖୋଜ ହୋଇଥିଲା ସେଇଦିନ ସେ ଡ୍ରେସ୍ଟି ପିନ୍ଧିଥିଲା ଏବଂ ଏ ଯେଉଁ ସିମେନ୍ର ଷ୍ଟେନ୍ ମିଳିଛି, ସେ ସିମେନ୍ର ଷ୍ଟେନ୍ଟି ଯେଉଁ ମିଳିଛି ପୁରା ପ୍ରଥମେ ସେ ଯେଉଁ ଡ୍ରେସ୍ଟିକୁ ଫରେନ୍ସିକ୍ ଲ୍ୟାବ୍କୁ ପଠାଯାଇଥିଲା ଏବଂ ଏସ୍ଆଇଟିର ଅଧିକାରୀମାନେ ଡ୍ରେସ୍ଟିକୁ ପ୍ରଥମେ ଜବତ କରିଥିଲେ ଏବଂ ତାପରେ ଏ ଯେଉଁ ସିମେନ୍ର ଷ୍ଟେନ୍ ମିଳିଛି ସେଥିରୁ ରକ୍ତ ନମୁନା ଯେଉଁ ସଂଗ୍ରହ କରାଯାଉଥିଲା, ଯେ କୁହାଯାଉଥିଲା ଯଦି ତଦନ୍ତ ଚାଲିଛି ପରୀ ହତ୍ୟାକାଣ୍ଡର ବା ପରୀ ନିଖୋଜର ଚାଲିଛି ତଦନ୍ତ ଚାଲିଛି, ଗାଁ ଗାଁ ବୁଲିକି ଏସ୍ଆଇଟିର ଦକ୍ଷ ଅଫିସରମାନେ କାହିଁକି ବ୍ଲଡ୍ ସାମ୍ପଲ୍ କଲେକ୍ଟ କରୁଛନ୍ତି। ତ ଏଥିରୁ ଗୋଟେ ଜିନିଷ ସ୍ପଷ୍ଟ, ଯେଉଁ ସିମେନ୍ର ଯେଉଁ ଷ୍ଟେନ୍ ମିଳିଥିଲା ସେ ସିମେନ୍ର ଷ୍ଟେନ୍ ଆଧାରରେ ଗାଁରେ ଥିବା 37 ଅଧିକ ଲୋକଙ୍କର ରକ୍ତ ନମୁନା ସଂଗ୍ରହ କରାଯାଇଥିଲା ଏବଂ ସମସ୍ତ ରକ୍ତ ନମୁନା ସଂଗ୍ରହ କରାଗଲା ପରେ ଗୋଟେ ଜିନିଷ ସ୍ପଷ୍ଟ ହୋଇଛି ଯେ ସେ ଯେଉଁ ସିମେନ୍ର ଷ୍ଟେନ୍ ରହିଛି ତାହା କାହାର ରହିଛି ତାହା ବର୍ତ୍ତମାନ ସୁଦ୍ଧା ଏସ୍ଆଇଟି ପକ୍ଷରୁ କ'ଣ ସୂଚନା ଦିଆଯାଏ ନାହିଁ କିମ୍ବା କାହା ପକ୍ଷରୁ ସୂଚନା ଦିଆଯାଏ ନାହିଁ, କିନ୍ତୁ ଗୋଟେ ଜିନିଷ ସ୍ପଷ୍ଟ ଭାବରେ କୁହାଯାଇଛି ଯେ ତାଙ୍କୁ ଦୁଷ୍କର୍ମ କରିକି ହତ୍ୟା କରାଯାଇଛି। ତ ଏଥିରେ ଯେଉଁ କୁହାଯାଇପାରିବ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଥିଲା ଏସ୍ଆଇଟିର ଯେ ରକ୍ତ ନମୁନା ସଂଗ୍ରହ କରିବା ସେ ପ୍ରକ୍ରିୟା ମଧ୍ୟ ବନ୍ଦ ହୋଇଛି, ତା ମାନେ ଯେଉଁ 37 ଜଣଙ୍କର ବ୍ଲଡ୍ ଟେଷ୍ଟ କରାଯାଇଥିଲା ଯେଉଁ ରିପୋର୍ଟ ଏସ୍ଆଇଟି ପାଖରେ ଥିଲା ହୁଏତ ସେ 37 ଜଣଙ୍କ ଭିତରୁ କାହାର ମଧ୍ୟ ସିମେନ୍ ଷ୍ଟେନ୍ ମ୍ୟାଚ୍ କରିଥାଇପାରେ ବ୍ଲଡ୍ ଗ୍ରୁପ୍ ସହିତ, ଏହା ମଧ୍ୟ କୁହାଯାଇପାରେ। କାହିଁକିନା ଯେତେ ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ ଦ୍ୱିତୀୟ ପର୍ଯ୍ୟାୟ ଯେତେବେଳେ ରକ୍ତ ନମୁନା ସଂଗ୍ରହ କରାଗଲା ତାପରେ ମଧ୍ୟ ଆଗକୁ କାହିଁ କରାଗଲାଣି, ତା ମାନେ ଏଥିରେ ବର୍ତ୍ତମାନ ସୁଦ୍ଧା ଅଭିଯୁକ୍ତ ପାଖରେ ଏସ୍ଆଇଟି ଚାଲିଛି, ଏଥିରେ ଏକାଧିକ ଏମିତି ବି ହେଇପାରେ ସୌଭାଗ୍ୟ ଯେଉଁ ଲୋକମାନଙ୍କର ରକ୍ତ ନମୁନା ସଂଗ୍ରହ କରାଯାଇଥିଲା ଏବଂ ତଥ୍ୟ ମଧ୍ୟ ଏମିତି ବି ଖବର ସାମ୍ନାକୁ ଆସିଥିଲା ଯେ ବହୁ ଲୋକଙ୍କର ତଥ୍ୟକୁ ଏସ୍ଆଇଟି ରଖୁଛି ଯେ ଯେଉଁଭଳି ଭାବରେ ବା ଯେଉଁଦିନ ପରେ ନିଖୋଜ ହୋଇଥିଲା ଏମାନଙ୍କର ଗତିବିଧି କ'ଣ ଥିଲା ସେମାନଙ୍କୁ ବୋଧେ ହୁଏତ ଏସ୍ଆଇଟି ଆଗକୁ ମଧ୍ୟ ଟ୍ରାକିଂରେ ରଖିବ ଏବଂ ଯେଉଁ ରିପୋର୍ଟ ଆଜି ହାଇକୋର୍ଟରେ ଦାଖଲ କରାଯାଇଛି ଆସନ୍ତା 24 ଯେତେବେଳେ ପରବର୍ତ୍ତୀ ଶୁଣାଣି ହେବ ହୁଏତ ସେମାନଙ୍କୁ ହାଜର ହେବା ପାଇଁ କୁହାଯାଇପାରେ ବା ତଦନ୍ତ ପ୍ରକ୍ରିୟା ହୁଏତ ଏହି ଦିଗରେ ଆହୁରି ଅଧିକ ଆଗେଇବ ବୋଲି ଆମେ ଆଶା କରିପାରିବା। ନିଶ୍ଚିତ ଭାବରେ ଦେଖନ୍ତୁ, ତଦନ୍ତର ଦିଗ ବର୍ତ୍ତମାନ ସୁଦ୍ଧା କେବଳ ଗୋଟିଏ କୁହାଯାଇପାରିବ, ପରୀକୁ ଜଷ୍ଟିସ୍ ଦେବା, ପରୀର ଫ୍ୟାମିଲିକୁ ଜଷ୍ଟିସ୍ ଦେବା। ସେଥିପାଇଁ ରାଜ୍ୟ ସରକାର ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କଲେ ଏବଂ ଜଣେ ଦକ୍ଷ ଅଫିସରଙ୍କୁ ତାର ଦାୟିତ୍ୱ ଦେଲେ ଏବଂ ଦକ୍ଷ ଅଫିସର ମଧ୍ୟ କମ୍ ସମୟ ଭିତରେ ନିଜର ରିପୋର୍ଟ ଦାଖଲ କରିଛନ୍ତି, ମାନେ ଆମର ହାଇକୋର୍ଟଙ୍କ ପାଖରେ ବନ୍ଦ ଲଫାପାରେ ରହିଛି ସମସ୍ତ ଜିନିଷ। ଏବଂ ଗୋଟେ ଜିନିଷ କୁହାଯାଇପାରିବ, ବର୍ତ୍ତମାନ ସୁଦ୍ଧା ସୂତ୍ରରୁ ଯେଉଁ ଖବର ମିଳୁଛି, ଯେଉଁ ବିଶେଷ ସୂତ୍ରରୁ ଖବର ଅନୁସାରେ ବର୍ତ୍ତମାନ ସୁଦ୍ଧା ପରୀର ହତ୍ୟାକାରୀ ପାଖରେ ଏସ୍ଆଇଟି ପହଞ୍ଚି ସାରିଲାଣି। ଏ କଥା ଏଥିପାଇଁ କୁହାଯାଉଛି ଯେ ଯେତେବେଳେ ସ୍ପଷ୍ଟ ହୋଇସାରିଛି ତାକୁ ଦୁଷ୍କର୍ମ କରାଯାଇଛି, ଦୁଷ୍କର୍ମ ଯେଉଁମାନେ କରିଛନ୍ତି ସେ କେତେଜଣ ଅଭିଯୁକ୍ତ ତାଙ୍କୁ ଦୁଷ୍କର୍ମ କରିଛନ୍ତି ଏବଂ ଯେ ଯେଉଁ ନୃଶଂସ କାଣ୍ଡ ଘଟାଇଛନ୍ତି ଏମାନେ କିଏ ଏବଂ ଏହି ଅଭିଯୁକ୍ତମାନେ କିଏ ଏବଂ କେତେଜଣ ଥିଲେ ତାହା ହେଉଛି ସବୁଠୁ ବଡ଼ କଥା। ଅନ୍ୟପଟେ ଯେତେବେଳେ ଅଭିଯୁକ୍ତ ପାଖରୁ ସତ ମଧ୍ୟ ଓଗାଳିଛି ବୋଲି କୁହାଯାଇପାରିବ, କାହିଁକି ନା ତା'ର ଡ୍ରେସ୍ ମିଳୁଛି ଏବଂ ଡ୍ରେସ୍ରୁ ସିମେନ୍ର ଷ୍ଟେନ୍ ମିଳୁଛି, ଏ ଯେଉଁ ଏତେ ସବୁ ଯେଉଁ ତଥ୍ୟ ଏବଂ ତଥ୍ୟଭିତ୍ତିକ ପ୍ରମାଣ ବର୍ତ୍ତମାନ ସୁଦ୍ଧା ଏସ୍ଆଇଟି ହାତ ହେଲେଣି, ତ ନିଶ୍ଚିତ ଭାବରେ ଅଭିଯୁକ୍ତ କାଠ ଗୋଡ଼ାକୁ ନିଶ୍ଚିତ ଭାବରେ ଟାଣିବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେହେତୁ ଇନ୍ଭେଷ୍ଟିଗେସନ୍ର ପାର୍ଟ ରହିଛି, ତଦନ୍ତ ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି, ସେତିକି ଶକ୍ତ ପ୍ରମାଣ ମିଳିବା ପରେ ହିଁ ଅଭିଯୁକ୍ତଙ୍କୁ ଗିରଫ କରାଯିବ ଏବଂ ଏହି ଗିରଫ ଅଭିଯୁକ୍ତମାନେ ବା ଯେଉଁମାନଙ୍କୁ ତଦନ୍ତ ଘରକୁ ଅଣାଯାଇଛି ସେମାନଙ୍କୁ ଅଲଗା ଅଲଗା ଜାଗାରେ ରଖି ପଚରା ଉଚରା କରାଯାଉଛି। ତେବେ ଏଇ ଯେଉଁ ଅଭିଯୁକ୍ତମାନେ ବର୍ତ୍ତମାନ ସୁଦ୍ଧା ଅଛନ୍ତି, ଏ ଅଭିଯୁକ୍ତମାନଙ୍କର କ'ଣ ଭୂମିକା ରହିଥିଲା, ଛୋଟ ଛୁଆକୁ ମାରିବା ପଛର ଉଦ୍ଦେଶ୍ୟ କ'ଣ ଥିଲା, ଗୋଟେ ଜିନିଷ ସ୍ପଷ୍ଟ ହେଉଛି, ଯେତେବେଳେ ତାଙ୍କୁ ସେ ଜୀବନରୁ ଏଥିପାଇଁ ହଟାଇଛନ୍ତି ଗୋଟେ ଛୋଟ ଛୁଆ ସହିତ ଦୁଷ୍କର୍ମ କରିବା ପରେ, କାହିଁକିନା ସେ ଆଗକୁ ଯେମିତି ସାକ୍ଷୀ ନ ଦେଇପାରେ କିମ୍ବା ଯେହେତୁ ତାଙ୍କ ପ୍ରମାଣ ନଷ୍ଟ କରିବା ପାଇଁ, କିନ୍ତୁ ପରୀକୁ ଦୁଷ୍କର୍ମ କରିଥିବା ଅଭିଯୁକ୍ତମାନେ କିଏ ଏବଂ ତା ପଛର ଉଦ୍ଦେଶ୍ୟ କ'ଣ ଥିଲା, ୟାକୁ ନେଇକି ବର୍ତ୍ତମାନ ସୁଦ୍ଧା ଏସ୍ଆଇଟିର ତଦନ୍ତ ଆଗଉଛି। ଏ ହେଉଛି ଫାଷ୍ଟ ଇନ୍ଭେଷ୍ଟିଗେଟିଭ୍ ରିପୋର୍ଟ ରହିଛି ଏବଂ ଏହା ପରେ ଏ ଯେଉଁ ଫାଷ୍ଟ ପ୍ରୋଗ୍ରେସ୍ ରିପୋର୍ଟ ଦିଆଯାଇଛି, ଆଗକୁ ମଧ୍ୟ ତଦନ୍ତ ଜାରି ରହିବ ଏବଂ ତଦନ୍ତ ରିପୋର୍ଟ ମଧ୍ୟ ଆଗକୁ ମଧ୍ୟ ଦାଖଲ କରାଯିବ। ସ୍ୱସ୍ତିକା।
କିନ୍ତୁ ସୌଭାଗ୍ୟ ଏସବୁ ଭିତରେ ଯଦି ଆମେ ମୂଳ କଥା ଉପରେ ନଜର ପକାଇବା, ଜୁଲାଇ 14 ତାରିଖରୁ ନିଖୋଜ ହୋଇଥିଲା ପରେ 10 ଦିନ ପରେ ତାର ମୃତଦେହ ମିଳିଥିଲା। ଯେଉଁ ତଦନ୍ତ ପ୍ରକ୍ରିୟା ସେତେବେଳେ ହେବାର ଥିଲା ତାହା ଏବେ ହେଉଛି। ହୁଏତ ଅଭିଯୁକ୍ତଙ୍କୁ ଆଗରୁ ଧରାଯାଇ ପାରିଥାନ୍ତା, ପରୀକୁ ଆଗରୁ ନ୍ୟାୟ ଦିଆଯାଇ ପାରିଥାନ୍ତା, କିନ୍ତୁ ବିଳମ୍ବ ହେଲା। ଆଶା କରାଯିବ କି ଯେ ଏସ୍ଆଇଟି ହୁଏତ ଖୁବ୍ ଶୀଘ୍ର ଏହାର ଏହା ସ୍ପଷ୍ଟ କରିବ ଅଭିଯୁକ୍ତ କିଏ ଏବଂ ପ୍ରକୃତରେ ନ୍ୟାୟ ମିଳିବ ପରୀକୁ। ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ଗୋଟେ ଛୋଟ ଛୁଆ ନିଖୋଜ ହେଉଛି, ଯେତେବେଳେ ତାଙ୍କର ବାପା ମା ଥାନାକୁ ଯାଉଛନ୍ତି, ଥାନାର ଦ୍ୱାରସ୍ଥ ହେଉଛନ୍ତି, ପୋଲିସ ବାବୁଙ୍କର ଖାମଖିଆଲି ମନୋଭାବ ଯୋଗୁଁ ଏ ଘଟଣାଟି ଏତେ ବାଟ ଗଲା। ଯଦି ଯିଏ କେସ୍ର ଯିଏ DCO ଥିଲେ, ଯିଏ ଥାନାର କିମ୍ବା ଜଣେ ଅଫିସର ଥିଲେ, ଯଦି ଘଟଣାଟିକୁ ଅତି ଗୁରୁତ୍ୱର ସହିତ ନେଇଥାନ୍ତେ, ଛୋଟ ଛୁଆଟିକୁ ଖୋଜାଖୋଜି ଆରମ୍ଭ କରିଥାନ୍ତେ ନିଖୋଜ ହେଲା ପରଠୁ, ହୁଏତ ପରୀର ମୃତଦେହ ନୁହେଁ, ପରି ହିଁ ମିଳିଥାନ୍ତା। ଯେତେବେଳେ ବାପା ମାଆ ନ୍ୟାୟ ପାଇଁ ଥାନାକୁ ଦୌଡ଼ୁଛନ୍ତି, ନିଜ ଛୁଆକୁ ଖୋଜିବା ପାଇଁକି ପ୍ରକ୍ରିୟା ଆରମ୍ଭ କରୁଛନ୍ତି, ସେଠି ପୋଲିସର ଗୋଟେ ଭୂମିକା ସନ୍ଦେହକାର ରହିଲା ଏବଂ ପୋଲିସ କାହିଁକି ତଦନ୍ତ କଲା ନାହିଁ, ଯେଉଁଥିପାଇଁ କି ବାରମ୍ବାର ତାଙ୍କ ପରିବାର ଲୋକମାନେ SPଙ୍କୁ ଦେଖା କରୁଛନ୍ତି, ଥାନାର ଅଧିକାରୀଙ୍କୁ ଦେଖା କରୁଛନ୍ତି, କିନ୍ତୁ କୌଣସି ପ୍ରକାରର ତଦନ୍ତ ହେଲା ନାହିଁ କିମ୍ବା ତାଙ୍କ ପରିବାର ସେ ତଦନ୍ତରେ ସନ୍ତୋଷ ହୋଇପାରିଲେ ନାହିଁ, ଯେଉଁଥିପାଇଁକି ସେମାନେ ସିଧାସଳଖ ଆସିଲେ ଏବଂ ବିଧାନସଭା ଆଗରେ ଧାରଣା ଦେବା ପରେ, ବିଧାନସଭା ଆଗରେ ଆତ୍ମହତ୍ୟ ଉଦ୍ୟମ ଆରମ୍ଭ କରିବା ପରେ ଏ ପ୍ରକ୍ରିୟା ଆରମ୍ଭ ହେଲା ଏବଂ ସରକାର ଏଥିପାଇଁ SRD ଟିମ୍ ଗଠନ କଲେ। ଯଦି ଏ ଘଟଣାଟିକୁ ଅତି ଗୁରୁତ୍ୱର ସହିତ ନେଇଥାନ୍ତା ପୋଲିସ, ତେବେ ନିଶ୍ଚିତ ଭାବରେ ଗୋଟେ ପରୀର ମୃତଦେହ ନୁହେଁ, ପରୀ ହିଁ ମିଳିଥାନ୍ତା। ଏବଂ ଯେତେବେଳେ ସେମାନେ କିଛି ଅଭିଯୁକ୍ତଙ୍କ ନାଁ କହୁଛନ୍ତି, ତାଙ୍କୁ ତଦନ୍ତଘେରକୁ ଆଣିବାର ଥିଲା। ଯଦି ସେମାନଙ୍କର କାହାର ଡାଉଟ୍ ହେଉଛି, ସେମାନଙ୍କୁ ତଦନ୍ତଘେରକୁ ଆଣିବାର ଥିଲା, ସେମାନେ ଡାକି ପଚରାଉଚରା କରିବାର ଆବଶ୍ୟକତା ଥିଲା। ଯେଉଁ କଥା ଆଜି ହେଉଛି ସେ କଥା ସେଇଦିନ ହୋଇଥାନ୍ତା, ହୁଏତ ପରୀର ମୃତଦେହ ନୁହେଁ, ପରେ ହିଁ ମିଳିଥାନ୍ତା ବୋଲି କୁହାଯାଇ ପାରିବ। ସ୍ୱସ୍ତିକା ନିହାତି ଭାବରେ ସୌଭାଗ୍ୟ। ଆଉ ଏସବୁ ଭିତରେ ଯଦି ଆମେ ଦେଖିବା ବର୍ତ୍ତମାନ ସମୟରେ ନାବାଳିକା ବା ଏଇଭଳି ପରୀ ଭଳି ଛୋଟ ଛୋଟ ଛୁଆମାନଙ୍କୁ ସୁରକ୍ଷା ଦେବା ସବୁଠୁ ବଡ଼ କଥା, କାରଣ ଗତ କିଛି ମାସ ଭିତରେ ଦେଖିବେ ଆପଣ ସୌଭାଗ୍ୟ, ଅନେକ ନାବାଳିକା ନିଖୋଜ ହେଉଛନ୍ତି ଯେଉଁମାନଙ୍କର ମୃତଦେହ ପରବର୍ତ୍ତୀ ସମୟରେ ମିଳୁଛି। ତ କେଉଁଠି ନା କେଉଁଠି ପରିବାର ଲୋକ ହୁଅନ୍ତୁ କିମ୍ବା ପୋଲିସ ପ୍ରଶାସନ ହେଉ, ସଚେତନ ହେବାର ଆବଶ୍ୟକତା ରହିଛି ଯେ ବର୍ତ୍ତମାନ ନାବାଳିକାମାନଙ୍କୁ ବା ଏଇ ଛୋଟ ଛୋଟ କୁନି କୁନି ଝିଅମାନଙ୍କୁ କେମିତି ସୁରକ୍ଷା ଦିଆଯିବ। ଦେଖନ୍ତୁ, ଯେତେବେଳେ ଏ ଘଟଣାଟିକୁ ଯଦି ଗୁରୁତ୍ୱର ସହିତ ନିଆଯାଇଥାନ୍ତା, ଘଟଣାଟିକୁ ଗୋଟେ ବଡ଼ ଘଟଣା ଭାବରେ ଯଦି ନୟାଗଡ଼ ପୋଲିସ ନେଇଥାନ୍ତା, ତାହେଲେ ହୁଏତ ଆଜି ଏ ଘଟଣା ଦେଖିବାକୁ ମିଳିନଥାନ୍ତା। ଏବଂ ଏଇ ଯେଉଁ ଘଟଣାଟି ଘଟିଛି, ଯାହାକୁ ସ୍ପେଶାଲ ଇନଭେଷ୍ଟିଗେଟିଭ ଟିମ୍ ତା'ର ଇନକ୍ୱାରି କରୁଛନ୍ତି, ଯାହାକୁ SRD ତଦନ୍ତ କରୁଛନ୍ତି, ସେ ଘଟଣାଟି ଯଦି ପୂର୍ବରୁ ଥାନା ଅଧିକାରୀ କରିଥାନ୍ତେ କିମ୍ବା ଥାନାର DCO କରିଥାନ୍ତେ, ହୁଏତ ଏ ଘଟଣା ଘଟିନଥାନ୍ତା ବା ଏତେ ବାଟ ଆସିନଥାନ୍ତା। ତେବେ ଏଇଟା ଗୋଟେ ଲେସନ୍ ହୋଇକି ମଧ୍ୟ ରହିବା କଥା ଅଫିସରମାନଙ୍କ ପାଇଁ, ଯେକୌଣସି ଘଟଣାଟି ଆସୁଛି, ଯେତେବେଳେ ପରିବାରର ଇମୋସନର କଥା ରହୁଛି, ତାଙ୍କ ଛୁଆଙ୍କୁ ଖୋଜିବା ପାଇଁକି ସେମାନେ ଆସିକି ପୋଲିସ ପାଖରେ ପହଞ୍ଚୁଛନ୍ତି, ଏଇଟା ଗୋଟେ ଲେସନ୍ ହୋଇକି ରହିବା କଥା ସବୁ ଅଫିସରମାନଙ୍କ ପାଇଁ, ସବୁ ପୋଲିସ କର୍ମଚାରୀମାନଙ୍କ ପାଇଁ। ଯେଉଁ ତଦନ୍ତ ପରେ ହେଉଛି, ଏତେ ସବୁ ଜିନିଷ ହେଲା ପରେ ହେଉଛି, ତାକୁ ପୂର୍ବରୁ କିଭଳି ଭାବରେ ତାକୁ ଗୁରୁତ୍ୱ ସହିତ ନେବା କଥା, ଏବଂ ଯେକୌଣସି ଜିନିଷ ହେଉ, ଛୋଟ ଜିନିଷ ହେଉ କିମ୍ବା ବଡ଼ ଜିନିଷ ହିସାବରେ ନେବା କଥା ନୁହେଁ କୌଣସି ଜିନିଷକୁ, କାରଣ ସବୁ ଜିନିଷ ପଛରେ କିଛି ନା କିଛି ଗୋଟେ କାହାଣୀ ଥାଏ। କାହିଁକିନା ଜଣେ ସାଧାରଣ ଲୋକ ଥାନାକୁ ଯିବାକୁ ଆଦୌ ଭଲ ପାଏ ନାହିଁ, କୌଣସି ଜିନିଷକୁ ଛୋଟ କିମ୍ବା ବଡ଼ ଭାବିବାର କଥା ମଧ୍ୟ ନୁହେଁ। ସେଥିପାଇଁ କିନ୍ତୁ ଯେତେବେଳେ ସେ ମିସିଂ ହେଲେ, ସେହି ସମୟରୁ ହିଁ ଇନଭେଷ୍ଟିଗେସନ କରିବାର ଆବଶ୍ୟକତା ଥିଲା। ତେବେ ଯାହା ବି ହେଉନା କାହିଁକି, ବର୍ତ୍ତମାନ ସୁଦ୍ଧା ଯେହେତୁ SRD ତଦନ୍ତ କରୁଛନ୍ତି, ତ ନିଶ୍ଚିତ ଭାବରେ ଆମେ ଭାବିବା ପରୀକୁ ବର୍ତ୍ତମାନ ସୁଦ୍ଧା ନ୍ୟାୟ ମିଳିବ ଏବଂ ଅଭିଯୁକ୍ତମାନଙ୍କ ପାଖରେ 24 ତାରିଖରେ ସୌଭାଗ୍ୟ ଯେତେବେଳେ ମାମଲାର ପରବର୍ତ୍ତୀ ଶୁଣାଣି ରହିଛି, କୌଣସି ଖବର 24 ତାରିଖରେ ଯେତେବେଳେ ମାମଲାର ପରବର୍ତ୍ତୀ ଶୁଣାଣି ରହିଛି, ଆଶା କରାଯାଇପାରେ ଯେ SIT ପକ୍ଷରୁ ହୁଏତ ଯେଉଁ ଷ୍ଟାଟସ୍ ରିପୋର୍ଟ ଆଜି ଦାଖଲ କରାଯାଇଛି, ସେଥିରେ ହୁଏତ ଆହୁରି ଅନେକ ଗୁଡ଼ିଏ ତଥ୍ୟ ଯୋଡ଼ି ଦିଆଯାଇପାରେ, କିମ୍ବା 24 ତାରିଖର ଶୁଣାଣିରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ବା ରାୟ ମଧ୍ୟ କୋର୍ଟ ଶୁଣାଇ ପାରନ୍ତି, ବା ହୁଏତ କୌଣସି ପ୍ରକାର ଏଭଳି ଦିଗ ବାହାରକୁ ଆସିପାରେ ଯାହାଫଳରେ ପରୀର ପରିବାରକୁ ଏବଂ ପରୀକୁ ନ୍ୟାୟ ମିଳିବ। ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ 24 ତାରିଖକୁ ବହୁତ ସମୟ ରହିଛି ଏବଂ ଏବେଠୁ ଫାଷ୍ଟ ପ୍ରୋଗ୍ରେସ୍ ରିପୋର୍ଟ SIT ଦାଖଲ କରିଛନ୍ତି, କିନ୍ତୁ ଆମେ ବର୍ତ୍ତମାନ ସୁଦ୍ଧା ଯେଉଁ ବିଶେଷ ସୂତ୍ରରୁ ସିନା ଖବର ମିଳୁଛି ଏତିକି କଥା ଲେଖାଯାଇଛି ବୋଲି, ସେଥିରେ ବହୁତ ଗୁଡ଼ିଏ ପଏଣ୍ଟ ରହିଛି। ସେଥିରେ କ'ଣ କ'ଣ ପଏଣ୍ଟ ରହିଛି ଏବଂ ଯେଉଁ ଫାଷ୍ଟ ପ୍ରୋଗ୍ରେସ୍ ରିପୋର୍ଟ ଯେଉଁ ଦିଆଯାଇଛି SIT ପକ୍ଷରୁ, ତା ଭିତରେ କ'ଣ କ'ଣ ରହିଛି, ସେଇଟା ଯେହେତୁ ମାନ୍ୟବର କୋର୍ଟଙ୍କ ପାଖରେ ରହିଛି ଏବଂ କୋର୍ଟକୁ ଦରକାର ଯେ ତଥ୍ୟ ଏବଂ ତଥ୍ୟ ଭିତ୍ତିକ ପ୍ରମାଣ, ସେ ଯେତିକି ତଥ୍ୟ ଦିଆଯାଇଛି, ତଥ୍ୟଭିତ୍ତିକ ପ୍ରମାଣ ଦିଆଯାଇଛି କି, ଯେମିତିକି ଫରେନ୍ସିକ୍ ଲ୍ୟାବ୍କୁ ପଠାଯାଇଛି ଡ୍ରେସ୍ଟି, ଡ୍ରେସ୍ର ରିପୋର୍ଟ ତା ଦେହରେ ମଧ୍ୟ ରହିଛି, ଆଜିର ରିପୋର୍ଟ ରହିଛି, ଏବଂ ପରୀଙ୍କୁ ଯେଉଁ ଦୁଷ୍କର୍ମ କରାଯାଇଛି, ଦୁଷ୍କର୍ମର ରିପୋର୍ଟ ମଧ୍ୟ ଦାଖଲ କରାଯାଇଛି, ଏବଂ ଯେଉଁ ବ୍ଲଡ଼ ସାମ୍ପଲ୍ କଲେକ୍ଟ କରାଯାଇଥିଲା ତା ରିପୋର୍ଟ ମଧ୍ୟ ଦାଖଲ କରାଯାଇଛି। ତେବେ ମାନ୍ୟବର କୋର୍ଟ ଯେତେବେଳେ ଦେଖିବେ ଯେ
ଏ ଯେଉଁ ଘଟଣା ଯେଉଁ ଘଟଣାଟି କୁହାଯାଉଛି ତାହା କେବଳ କହିଲେ ହେବ ନାହିଁ, ତା ପାଇଁ କି ଆବଶ୍ୟକୀୟ ପ୍ରମାଣ ଦରକାର କୋର୍ଟକୁ, ଏବଂ କୋର୍ଟକୁ ସଫିସିଏଣ୍ଟ ପ୍ରମାଣ ଦିଆଯାଇଛି କି ଏବେ ନିଶ୍ଚିତ ଭାବରେ ଯେହେତୁ 24 ତାରିଖ ରହିଛି ଆଉ ମଧ୍ୟ ବହୁତ ସମୟ ରହିଛି ଏବଂ ତା ଭିତରେ ମଧ୍ୟ SIT ଦାଖଲ କରିପାରନ୍ତି ଏବଂ ଏ ଯେଉଁ ବହୁତ ଫାଷ୍ଟ ପ୍ରୋଗ୍ରେସ ରିପୋର୍ଟ ଦିଆଯାଇଛି ୟାକୁ ବାଦ ଦେଲେ ଏଥିରେ କ'ଣ ଡକ୍ୟୁମେଣ୍ଟରେ କ'ଣ କ'ଣ ତଥ୍ୟ ରହିଛି, କ'ଣ କ'ଣ ପ୍ରମାଣ ରହିଛି ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ଦେଖିବାର ବାକି ରହିଛି ଏବଂ 24 ତାରିଖକୁ ମଧ୍ୟ ବର୍ତ୍ତମାନ ସୁଦ୍ଧା ଆଶା କରାଯାଇପାରିବ ଯେ ପରୀକୁ ନ୍ୟାୟ ମିଳିପାରିବ ଏବଂ ଯେଉଁ କଥା ବର୍ତ୍ତମାନ ସୁଦ୍ଧା ପଦାକୁ ଆସିଛି ପରୀକୁ ଦୁଷ୍କର୍ମ କରାଯାଇଛି ଏବଂ ତାପରେ ହତ୍ୟା କରାଯାଇଛି ତ ଗୋଟେ ଜିନିଷ ସ୍ପଷ୍ଟ ଯେ ଏଥିରୁ SIT ପାଖରେ ବହୁତ ଗୁଡ଼ିଏ ପ୍ରମାଣ ମିଳିଛି, ତଥ୍ୟ ମିଳିଛି ଏବଂ ଡ୍ରେସ୍ରୁ ଯେଉଁ ସିମେଣ୍ଟର ଷ୍ଟେନ୍ ମିଳିଛି ତାହା ମଧ୍ୟ ସଫିସିଏଣ୍ଟ ହେବ, କିନ୍ତୁ ସେ ସିମେଣ୍ଟର ଷ୍ଟେନ୍ କାହାର ଏବଂ ଏଥିରେ କେତେ ଅଭିଯୁକ୍ତଙ୍କର ହାତ ରହିଛି ଏଗୁଡ଼ିକ ବର୍ତ୍ତମାନ ସୁଦ୍ଧା ପ୍ରମାଣ କରିବାର ଆବଶ୍ୟକତା ରହିଛି ଏବଂ ନିଶ୍ଚିତ ଭାବରେ ପରେ ବର୍ତ୍ତମାନ ସୁଦ୍ଧା SIT ନ୍ୟାୟ ଦେଇପାରିବ ବୋଲି କୁହାଯାଇପାରିବ। ନିହାତି ସୌଭାଗ୍ୟ କୁହାଯାଇପାରେ ଯେ ଆସନ୍ତା 24 ତାରିଖର ଶୁଣାଣି ଭିତରେ ହୁଏତ ଆହୁରି ଅନେକ ଗୁଡ଼ିଏ ତଥ୍ୟ କ୍ରାଇମବ୍ରାଞ୍ଚ SIT ତରଫରୁ ଦିଆଯାଇପାରେ ଏବଂ ଏସବୁ ଭିତରେ ଯଦି ଆମେ ଦେଖିବା ଯେଉଁ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି, ରିପୋର୍ଟ ଯେଉଁଭଳି ଭାବରେ ସ୍ଟାଟସ୍ ରିପୋର୍ଟ ପ୍ରାରମ୍ଭିକ ପର୍ଯ୍ୟାୟରେ ଦାଖଲ କରିଛି SIT ଏବଂ ସେଥିରେ ଯେଉଁ ସବୁ ତଥ୍ୟ ସୂତ୍ରରୁ ଯାହା ଖବର ମିଳୁଛି ଦିଆଯାଇଛି ଯେ ଦୁଷ୍କର୍ମ ପରେ ପରୀକୁ ହତ୍ୟା କରାଯାଇଛି ଏବଂ ତଦନ୍ତକାରୀ ଟିମ୍କୁ ପରୀ ପିନ୍ଧିଥିବା ପୋଷାକ ମିଳୁଛି ଯେଉଁଥିରେ ସିମେଣ୍ଟର ଷ୍ଟେନ୍ ମିଳିଛି ଏବଂ ହୁଏତ ଏଭଳି ହୋଇପାରେ ଯେ ଆଗକୁ ଯେଉଁମାନଙ୍କର ରକ୍ତ ନମୁନା ସଂଗ୍ରହ କରିଥିଲା SIT ସେମାନଙ୍କ ରକ୍ତ ନମୁନା ସହିତ ଏହାର ଲ୍ୟାବ୍ ଟେଷ୍ଟିଂ କରାଯାଇପାରେ ଏବଂ ଅଭିଯୁକ୍ତ ହୁଏତ ଖୁବ୍ ଶୀଘ୍ର SIT ଧରିବାରେ ତାକୁ ସକ୍ଷମ ହୋଇପାରେ ଏନେଇ କୁହାଯାଇପାରେ। କାରଣ ଅରୁଣ ବୋଥ୍ରା ମଧ୍ୟ ଯେତେବେଳେ କହିଥିଲେ ଯେ 2 ସପ୍ତାହର ସମୟ ଦରକାର କିଛି ତଥ୍ୟ ସଂଗ୍ରହ ପାଇଁ, ସ୍ପଷ୍ଟ କରିବା ପାଇଁ, ଏବଂ ଯେଉଁ ଷ୍ଟାଟସ୍ ରିପୋର୍ଟ ଦାଖଲ କରୁଛି SIT ସେଥିରେ ସ୍ପଷ୍ଟ କରାଯାଉଛି ଯେ ପରୀ ହତ୍ୟା କରାଯିବା ପୂର୍ବରୁ ତାକୁ ଯୌନ ନିର୍ଯାତନା ଦିଆଯାଇଥିଲା, ତାକୁ ଦୁଷ୍କର୍ମ କରାଯାଇଥିଲା। କାରଣ ମୃତଦେହ ମିଳିଥିଲା ଯେତେବେଳେ ସେତେବେଳେ ଉଲଗ୍ନ ରହିଥିଲା, ପାଖରେ ପରୀର ପୋଷାକ ପଡ଼ିଥିଲା ଯାହାକୁ ମଧ୍ୟ ଯେଉଁ ଫରେନ୍ସିକ୍ ଟିମ୍ ପାଇଥିଲେ ବା ତଦନ୍ତକାରୀ ଦଳ ପାଇଥିଲେ ଏବଂ ସେଥିରେ ସିମେଣ୍ଟର ଷ୍ଟେନ୍ ରହିଛି ଏବଂ ତାକୁ ହୁଏତ ବର୍ତ୍ତମାନ ସମୟରେ ଲ୍ୟାବ୍ରେ ଟେଷ୍ଟିଂ କରିବା ପରେ କୌଣସି ସୁରାଗ SITକୁ ମିଳିପାରେ ଏବଂ ଅଭିଯୁକ୍ତଙ୍କ ପାଖରେ ପହଞ୍ଚିପାରେ ତଦନ୍ତକାରୀ ଟିମ୍।